ଆମେ ଅପେକ୍ଷା କରୁଛୁ। ତମେ ସତରେ ଆସିଛ ନା? ତମେ ଯଦି ସୀତା ହେଇଛ ମୁଁ ରାମ ହେଇଛି। ତମର ହବା ଦରକାର ନାହିଁ। ତମ ନା ଖାଲି ରାମ ନୁହଁ, ତମେ ସତରେ ଦ୍ୱିତୀୟର ରାମଚନ୍ଦ୍ର ନା? ମୁଁ ରାମ ନୁହେଁ, ମୁଁ କଳିଛି ମୁଁ ରାମ ନୁହେଁ, ମୁଁ କେ ମନେ ତମେ ତ ସାହସ କେମିତି ହେଲା? ସାହସ ମୁଁ କଣ ମହାନଦୀ ସାହସ କୁଣ୍ଡେଇଛି ତମକୁ କଣ ଭଲ ଲାଗିଲା? ନା ସେତ ବାଟେ ଯାଏନି ହାଡ ହେଇଗଲା ପାଣି ମିଶା ସୁନା ପିଲା ତମେ ତ ଭାବୁଛ ମୁଁ କଣ ତମେ ତମ ଔକାତ ଭୁଲି ଯାଉଛ। ତମେ Jokte private limited company ର ମ୍ୟାନେଜର ମନେ ତା ଛଡା ମୋ ପାଖରେ କମ ନାହିଁ। ମାସ ଶେଷରେ ମୋଟା ଅଙ୍କର ଦରମା ଅଛି। ସେଇଟା ମୋ ଦାଦୀଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି। ଦାମୀ କାର ଅଛି ମର୍ସିଡିଜ ବ୍ୟାଣ୍ଡ। କମ୍ପାନୀ ଦରମା ବନ୍ଦ ହେଇଗଲେ ପେଟ୍ରୋଲ ପକେଇବାକୁ ପଇସା ପାଇବନି ତମେ। 6.5 ଫୁଟର ଚେହେରାଟା ମୁଁ ଯୋଉ ଅନୁଭବ କରୁଛି ଝିଅ ଛୁଆକୁ ଦିଟା ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ରାସ୍ତାରେ ବସି ଲମ୍ବା ଗାଡ଼ି ଯିବା, ଆଉ ରାତି ହେଲେ ଲମ୍ବା ଛୋଟା ଟକା ଦେଇକି ଛାତି ପଡ଼ି ଜାକି ଜୁକେଇ ଶୋଇବା। ତା ଛଡ଼ା ମୋ ପାଖରେ ଦିଟା ଜିନିଷ ଅଛି ନା। ଶୁଣ, ତମ ଗୋଟେ କଥା କହୁଛି, ଏ ସୃଷ୍ଟିର ସବୁଠାରୁ ବଡ଼ ଜୀବ ହେଉଛି ହାତୀ, ଉଚ୍ଚ ଜୀବ ଜିରାଫ, ଜୋରରେ ଦୌଡୁଥିବା ଜୀବ ହରିଣ, ହେଲେ ଜଙ୍ଗଲ ରାଜା କିଏ ଜାଣିଛ? ସିଂହ। ସବୁ ଝିଅଙ୍କର ଇଚ୍ଛା ରାଣୀ ହେଇ ରହିବା। ଆଉ ମୁଁ କଣ ଯେ ପଛପଟରୁ କାମୁଡେ ସେ କୁକୁର, ଯେ ସାମ୍ନାରୁ ଆଟାକ କରେ ସେ ସିଂହ। ନିଜକୁ ପଚାର ତମେ କଣ? ସାମ୍ନା ପଟୁ ଯେ ଆଟାକ କରେ ସିଂହ, ପଛପଟୁ ଯେ କାମୁଡେ କୁକୁର। ଆଉ ଥରେ ଯଦି ଏମିତି ଭୁଲ କର ତମ ଚାକିରି ତ ଯିବ, ତମେ ଜେଲ ଯିବ। ଚାଲିଯାଅ ମୋ ସାମ୍ନାରୁ। ଓକେ ହ୍ୟାଲୋ, ଶୁଣ, ତମକୁ କହୁଛି ଶୁଣ, ତମେ ଯୋଉ ଚାଲିଟା ଚାଲିକି ଗଲ ମତେ ଭାରି ଭଲ ଲାଗିଲା। ଆଉ ମୁଁ ତ ଭଲ ହିଁ ଚାଲିକି ନେଇକି ମାଟି ଖାଇ। କଣ କହୁଥିଲ? ତମେ ମତେ ଭଲ ତ? ବିଶ୍ୱାସ କର, ଛାତି ଚିରି ଦେଲେ ତମେ। ହଁ ତାହେଲେ ଠିକ ଅଛି, ମୁଁ ତମର ପରୀକ୍ଷା କରିବି। କଣ ପୁରୁଷ ପଡିଆ ଏଇ କଥା ନିଅ ଅମର ଲଗେଇଦେଇଛି ମୋ ପିଆ ରଶ୍ମି ପାଖକୁ। ମୁଁ ଡିସେମ୍ବର 14 ପରୀକ୍ଷା ଫଳ ବିକାର ଅଛି। ରଶ୍ମି ନୁ ରଶ୍ମି ପାଖରେ ଓଡ଼ିଆ ଦେଇଛି, ତମ ପାଖରେ ଇଂଲିଶ ଦେବି। ରଶ୍ମି ନୁ ମୁଁ ନିଜେ ପରୀକ୍ଷା କରିବି। ଇଂଲିଶ ହଁ ଦେବି ପରୀକ୍ଷା। ପରୀକ୍ଷା ଦିଅ ଏବେ ଏବେ ଏଇଠି ଏଇଠି ଦବା ଆଉ କଣ ଦଉନ। ଇଂଲିଶ ପରୀକ୍ଷା ଦବା ପରୀକ୍ଷା ଦବା। তুমি এই কর্মটা দেবে सबको उठे दीजिए रुआ परीक्षा देवी ना ना तुम इच्छा अच्छी परीक्षा ना मतलब मिया करवा देखी परीक्षा ना ता पछे पछर जे आगे तुम पाखर ये खतरा मो जिल्ला मु टपर खाली टपर न बेस्ट टाइम टपर आसो नहीं को परीक्षा दे आसो रुआ परीक्षा दो ভিতর মজবুত অল্ট্রাটেক সিমেন্ট ঠিক আছে তমরে ঝিওকে পটেইବାକୁ হব ঝিও হ্যাঁ ମୋ ପାଇଁ ଗୁଆ ଘିଅ ଖାଲି ତାକୁ ପଟେଇଲେ ହବନି ତା ଦେହ ଉପରେ ତା ନାରୀତ୍ୱ ଉପରେ ତମ ପୁରୁଷ ପଡ଼ିଆକୁ ଜାହିର କରିବାକୁ ହବ ତାପରେ ମୁଁ ଜାଣିବି ତମେ ପ୍ରକୃତ ପୁରୁଷ ଏଇ କଥା ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ ମୋର ଲାଷ୍ଟ ଡାଇଲଗଟା ମନେ ରହିଲା ତ ହେଇପାରେ ସେଟା ରୋମାନ୍ସ ହେଇପାରେ ସେଟା ରେପ୍ আর সে ঝিওটা কি এদিকে আসো আসো
ହଁ